କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କପାସପଡ଼ା ମା' ତାରିଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇ ଆସୁଥିବା ମନମାନି ସ୍କୁଲ ଶିକ୍ଷକଙ୍କ ସ୍କୁଲ ଆସିବାରେ ଅନିୟମିତତା ହେଉଥିବା ଖବର ପାଇ ଖବରକୁ ସଂଗ୍ରହ କରିବାକୁ ଯାଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ରଖି ବୁମ୍କୁ ଠେଲିଦେବା ଘଟଣାରେ ଉତ୍କଳ ଖବର ନ୍ୟୁଜ୍ର ପ୍ରସାରଣ ପରେ ସ୍କୁଲ୍ କମିଟି ଅଭିଭାବକ ଗ୍ରାମବାସୀ ପୁରାତୀୟ ছাত্ৰ ছাত্ৰী সৈতে উক্ত বিদ্যালয়ৰ শিক্ষক শিক্ষয়িত্ৰী ডকা যায় এক বৈঠক অনুষ্ঠিত হৈছিল পূৰ্বিক দুৰ্ব্যৱহাৰ ঘটনা কুই প্ৰধান শিক্ষক তীৱ নিন্দা কৰা তদন্ত কৰি প্ৰধান শিক্ষক বিদ্যাধৰ মহ দুখ প্ৰকাশ কৰিলে সেইপৰি শিক্ষয়িত্ৰী শুভাশী নায়ক অজাণতৰে এইপৰি হৈ আছুৰি হেলে মই জাণিশু এপিৰি কৰিনী যা কিছু ভুলপাই দুখিত হৈ গুৰুবাৰ দিন

ভবিষ্যতের এমিটি কিছু বড় ধরণের কিংবা ছোট মোট ভুল হো বলে আশা করুন আউ কিনা সে সময় আমার গোটে নির্দিষ্ট সমাধান হয়েছে সম্পৃক্ত আমি গণমাধ্যম প্রতিনিধি মানুষ আমি নিমন্ত্রিত করেছিল তা এটি আমি সে লোড়ছু ভবিষ্যতের মধ্যে গণমাধ্যম প্রতিনিধি মানে আমি প্রতিশ্রুতি আমি তাহোগ করবু তা আিক্ষক মান সমস্ত সহযোগ স্কুল উন্নতি করি আমি ভবিষ্যৎ পন্থা স্থির করেছু ଏହି ଘଟଣାକୁ ସାମ୍ବାଦିକ ରାମଚନ୍ଦ୍ର ବେହେରା ମଧ୍ୟ କ୍ଷମା କରିଦେଇଥିବା ଜାଣିବାକୁ ମିଳିଥିଲା ଅନ୍ୟପଟେ ଅଭିଭାବକମାନେ ସ୍କୁଲରେ ହେଉଥିବା ପାଠପଢ଼ା ବିଷୟ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ ତେବେ ସ୍କୁଲରେ ଆଠଟି କ୍ଲାସ୍ ପାଇଁ ପାଞ୍ଚ ଜଣ ଶିକ୍ଷକ ଥିବାରୁ ଏପରି ଅବସ୍ଥା ହେଉଛି ଅନ୍ୟପଟେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ବିଭିନ୍ନ କାମ ଦେଇ ଚାପ ପକାଉଥିବା ଯୋଗୁଁ ସ୍କୁଲରେ ଟିକିଏ ବିଳମ୍ବ ହେଉଛି ଯାହା ଆଗକୁ ହେବ ନାହିଁ ସେହିପରି ଉକ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି କେହି ଠିକ୍ ସମୟରେ ନା ଆସନ୍ତି ତେବେ ପ୍ରଧାନ ଶିକ୍ଷକ ଏବଂ ସ୍କୁଲ୍ କମିଟି ତୁରନ୍ତ କାରଣ ଦର୍ଶାଅ ନୋଟିସ୍ରେ ଜାରି କରିବା ପାଇଁ ପ୍ରକାଶ କରିଥିଲେ ସ୍କୁଲରେ କିପରି ପଢ଼ାଯାଉଛି ତା'ର ଯାଞ୍ଚ କରିବ ସ୍କୁଲ୍ କମିଟି ତା ସହିତ ଆଗକୁ ଏପରି ଘଟଣା ଘଟିବ ନାହିଁ ବୋଲି ସ୍କୁଲ୍ କମିଟି ଚେୟାରମ୍ୟାନ୍ ସୁଦାମ ଚରଣ ବେହେରା ମିଡ଼ିଆକୁ କହିଛନ୍ତି କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉତ୍କଳ ଖବର